ଭୁବନେଶ୍ୱରରୁ ଚାଲାଣ ହେଉଛି କୋଟି କୋଟି ଟଙ୍କାର ଗଞ୍ଜେଇ। ରାଜ୍ୟ ବାହାରର ବେପାରୀଙ୍କ ପାଇଁ ନିଶା କାରବାର ଭୂସ୍ୱର୍ଗ ପାଲଟିଛି ଭୁବନେଶ୍ୱର। ଗତ 4 ମାସ ମଧ୍ୟରେ ରାଜ୍ୟ ବାହାରକୁ ଚାଲାଣ ହେଉଥିବା ପ୍ରାୟ 50 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରିଛି ଏନ୍ସିବି ଟିମ୍, ଯାହାକୁ ନେଇ ଓଡ଼ିଶାର ଡିଜିପିଙ୍କୁ ଘେରିଛନ୍ତି ଅନେକ ରାଜ୍ୟର ପ୍ରଶାସନିକ ଅଧିକାରୀ ଓ ସାମ୍ବାଦିକ। ବଲିଉଡ଼ରେ ନିର୍ମାଣ ହେଉଥିବା ଫିଲ୍ମ ଉଡ଼ତା ପଞ୍ଜାବ ଆପଣ ଦେଖିଥିବେ, ଯେଉଁଥିରେ ପଞ୍ଜାବ ରାଜ୍ୟକୁ ନିଶା କାରବାର ହବ୍ ବୋଲି ଦର୍ଶାଯାଇଥିଲା। ଯୁବପିଢ଼ି କିଭଳି ନିଶା ସେବନ କରି ନିଜକୁ ନଷ୍ଟ କରୁଛନ୍ତି ତାହା ଦେଶବାସୀଙ୍କୁ ଜଣାଇବା ଥିଲା ଫିଲ୍ମର ଉଦ୍ଦେଶ୍ୟ। କିନ୍ତୁ ଖାଲି ପଞ୍ଜାବ ନୁହେଁ, ଏହି ବ୍ୟାଧି ସାରା ଦେଶକୁ ମାତି ଯାଇଛି। ଓଡ଼ିଶାର ସ୍ଥିତି ମଧ୍ୟ ଭଲ ନାହିଁ। ପଞ୍ଜାବ ପରେ ଏବେ ଓଡ଼ିଶା ପାଲଟିଛି ନିଶା କାରବାରର ଆଡ୍ଡାସ୍ଥଳୀ। ଗଞ୍ଜେଇ କାରବାରରେ କୁଆଡ଼େ ଆମ ରାଜ୍ୟ ଏବେ ଆଗରେ, ଯାହାର ଖୁଲାସା କରିଛି ଉତ୍ତରପ୍ରଦେଶ ସ୍ନେହା ଗୁପ୍ତାଙ୍କ ଗୋଟିଏ ଟ୍ୱିଟ୍। ରାଜଧାନୀ ଭୁବନେଶ୍ୱର ନିଶା କାରବାର ହବ୍ ପାଲଟିଥିବାରୁ ରାଜ୍ୟ ଡିଜିପି ଏହା ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ବୋଲି ସେ ଉଲ୍ଲେଖ କରିଛନ୍ତି। ଗଣମାଧ୍ୟମ ସୂଚନା ମୁତାବକ ନିକଟରେ ହରିୟାଣା ପୋଲିସ ହିସାରରୁ 700 କେଜି ଗଞ୍ଜେଇ ଜବତ କରିଥିଲା। ତଦନ୍ତ ପରେ ଏହା ଓଡ଼ିଶାରୁ ଚାଲାଣ ହେଉଥିବା ଜାଣିବାକୁ ପାଇଥିଲା। ଓଡ଼ିଶାର ଜିଆର୍ପି ମଧ୍ୟ 4 ମାସରେ 12 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି, ଯେଉଁଥିରେ 50ରୁ ଅଧିକ ଅଣଓଡ଼ିଆ ବେପାରୀଙ୍କୁ ଗିରଫ କରାଯାଇଥିଲା ଏବଂ ସେ ସମସ୍ତେ ଏହି ଗଞ୍ଜେଇ ଓଡ଼ିଶାରୁ ଆଣିଥିବା ସ୍ୱୀକାର କରିଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।